ଆଣ୍ଠୁଗଣ୍ଠି ବାତ ପେସେଣ୍ଟ ଚାଲିବା ଜରୁରୀ କି? ନମସ୍କାର, ମୁଁ ଡକ୍ଟର ବିଶ୍ୱବିଜନ ରାଉତ, ଡକ୍ଟର ମାଇକ୍ରୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆଣ୍ଠୁଗଣ୍ଠି ବାତ ପେସେଣ୍ଟ ଚାଲିବା ଜରୁରୀ କି ନାହିଁ, ଯଦି ସେମାନେ ଚାଲିବେ ତାହେଲେ ତାଙ୍କର ବେନିଫିଟ୍ସ କ'ଣ ହେବ ଏବଂ ଚାଲିବା ସମୟରେ ସେମାନେ କ'ଣ ଟିପ୍ସ ଅବଲମ୍ବନ କରିବେ, ତାହା ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ଏହାର ପୂର୍ବ ଭିଡ଼ିଓରେ ଆଣ୍ଠୁଗଣ୍ଠି ବାତରେ ଏକ୍ସରସାଇଜ୍ ବିଷୟରେ କହିଥିଲି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଆମ ଦେଶରେ ଅଗଣିତ ମହିଳା ଏବଂ ପୁରୁଷ ଆଣ୍ଠୁ ବଥାରେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି। ଆଣ୍ଠୁ ବଥା ଯୋଗୁଁ ସେମାନେ ଚାଲିବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଚାଲନ୍ତୁ, ଏବେ ଜାଣିବା ଏହାର କାରଣ ଏବଂ ରିସ୍କ ଫ୍ୟାକ୍ଟର। ଏହାର ପ୍ରଥମ କାରଣ ହେଉଛି ଓବେସିଟି। ଯଦି ଆପଣଙ୍କର ବଡ଼ିର ୱେଟ୍ ଓଭର ୱେଟ୍ ହୋଇଯାଏ, ତାହାର ଲୋଡ଼୍ ଆପଣଙ୍କର ଜଏଣ୍ଟ ଉପରେ ପଡ଼େ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ବଡ଼ିର ୱେଟ୍ 1 କେଜି ବଢ଼ିଗଲେ ଆପଣଙ୍କର 4 କେଜିର ଲୋଡ଼୍ ନି ଜଏଣ୍ଟ ଉପରେ ପଡ଼ିବ। ଲୋଡ଼୍ ପଡ଼ିବା ଫଳରେ ଜଏଣ୍ଟରେ ଫ୍ରିକ୍ସନ୍ ବଢ଼ିଯିବ, ଯାହାଫଳରେ କାର୍ଟିଲେଜ୍ କ୍ଷୟ ହୋଇଥାଏ। ସେକେଣ୍ଡ ହେଉଛି ଟ୍ରମାଟିକ୍ ଇଞ୍ଜୁରି। ଆଣ୍ଠୁରେ ଟ୍ରମାଟିକ୍ ଇଞ୍ଜୁରି ହେଲେ ଏହା ଡାଇରେକ୍ଟ ଜଏଣ୍ଟର ବାୟୋମେକାନିକ୍ସକୁ ଏଫେକ୍ଟ କରେ, ଯାହାଫଳରେ କି କାର୍ଟିଲେଜ୍ କ୍ଷୟ ହେବାରେ ସହାୟକ ହୋଇଥାଏ। ଥାର୍ଡ଼ ପଏଣ୍ଟ ହେଉଛି ଓଭର ୟୁଜ୍। ଜଏଣ୍ଟରେ ବାରମ୍ବାର ଷ୍ଟ୍ରେସ୍ ପଡ଼ିବା ଯୋଗୁଁ ଜଏଣ୍ଟ ନଷ୍ଟ ହୋଇଥାଏ। ଏହି ଜଏଣ୍ଟ ଓଏର ରିସ୍କ ଫ୍ୟାକ୍ଟରକୁ ବଢ଼ାଇଥାଏ। ଫୋର୍ଥ ହେଉଛି ଆର୍ଥ୍ରାଇଟିସ୍। ଆଣ୍ଠୁ ପେନ୍ ହେବାର ଏହା ହେଉଛି ମୁଖ୍ୟ କାରଣ। ଏବେ ଚାଲନ୍ତୁ ଜାଣିବା ଆଣ୍ଠୁଗଣ୍ଠି ବାତ ପେସେଣ୍ଟମାନଙ୍କର ଲକ୍ଷଣ କ'ଣ। ଏହାର ପ୍ରଥମ ଲକ୍ଷଣ ହେଉଛି ପେନ୍। ଏହି ଯେଉଁ ପେନ୍ ହେବ, that is mechanical pain. ଯେତେବେଳେ ଆପଣ ବସିଥିବେ, ପେନ୍ ହେବ ନାହିଁ। ଯେତେବେଳେ ଆପଣ କାମ କରୁଥିବେ କିମ୍ବା ଚାଲୁଥିବେ, ସେତେବେଳେ ଆପଣଙ୍କୁ ପେନ୍ ହେବ। ଜଏଣ୍ଟ ଚାରିପାଖରେ ସ୍ୱେଲିଂ ରହିବ। ବସିକିରି ଉଠିଲା ମାତ୍ରକେ କିମ୍ବା ଚାଲିବା ସମୟରେ ଆପଣଙ୍କୁ ଷ୍ଟିଫନେସ୍ ଫିଲ୍ ହେବ। ଏହି ସିମ୍ପଟମ୍ସ ଆପଣଙ୍କର ଦେଖିବାକୁ ପାଇଲେ ଆପଣ ଇମିଡ଼ିଏଟ୍ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଏବେ କ୍ୱେଶ୍ଚିନ୍ ହେଉଛି, ଯଦି ଆପଣଙ୍କ ନିରେ ପେନ୍, ତାହେଲେ ଆପଣଙ୍କର ଚାଲିବା ଜରୁରୀ କି? ନିଶ୍ଚୟ ଆପଣଙ୍କର ଚାଲିବା ଜରୁରୀ। ଆପଣ ଚାଲିଲେ ଆପଣଙ୍କର ନି ପେନ୍କୁ ଆପଣ କମ୍ କରିପାରିବେ। ଚାଲନ୍ତୁ, ଏବେ ଏହାର ବେନିଫିଟ୍ସ ବିଷୟରେ ଜାଣିବା। ଏହାର ପ୍ରଥମ ବେନିଫିଟ୍ସ ହେଉଛି, it helps lose your body weight. ଆପଣ ଚାଲିଲେ ଆପଣଙ୍କର ବଡ଼ି ୱେଟ୍ କମିଯିବ। ଆପଣ ଚାଲିଲେ ଆପଣଙ୍କ ବଡ଼ି ୱେଟ୍ 1 କେଜି କମିଗଲା, ଆପଣଙ୍କର 4 କେଜି ଲୋଡ଼୍ ଆପଣଙ୍କର ନି ଜଏଣ୍ଟ ଉପରେ କମ୍ ପଡ଼ିବ। ତେଣୁ ଲୋଡ଼୍ କମ୍ ପଡ଼ିଲା ମାତ୍ରକେ ଜଏଣ୍ଟ ଉପରେ ଷ୍ଟ୍ରେସ୍ କମ୍ ପଡ଼ିଲା, ଯାହାଫଳରେ କି ନିରେ କମ୍ ପେନ୍ ହେବ। ସେକେଣ୍ଡ ହେଉଛି ଇନକ୍ରିଜ୍ କରିବ ମସଲ୍ ଷ୍ଟ୍ରେନ୍ଥ। ଆମେମାନେ ଜାଣିଛନ୍ତି, କ୍ୱାଡ୍ରିସେପ୍ସ ହେଉଛି ନି ଜଏଣ୍ଟର ମେନ୍ ମସଲ୍। ଯେତେବେଳେ ଆପଣ ଚାଲିବେ, ମସଲ୍ ଷ୍ଟ୍ରଙ୍ଗ ହେବ। କ୍ୱାଡ୍ରିସେପ୍ସ ଷ୍ଟ୍ରଙ୍ଗ ହୋଇକରି ଆଣ୍ଠୁ ଉପରକୁ ପ୍ରେସର ଆଣିବ ନାହିଁ, ଯାହାଫଳରେ କି ନିଜେ ହିଁ ତା'ର ଅଧିକା ଓଜନ ବହନ କରିନେବ। ଥାର୍ଡ଼ ପଏଣ୍ଟ ହେଉଛି ରିବିଲ୍ଡସ୍ ଜଏଣ୍ଟ। That means ଆମେମାନେ ଜାଣିଛନ୍ତି, ଜଏଣ୍ଟ କନସିଷ୍ଟ ଅଫ୍ ବୋନ୍ସ ଏବଂ କାର୍ଟିଲେଜ୍। ଏହି କାର୍ଟିଲେଜ୍ ଏକ ସକ୍ ଏବଜର୍ବର ପରି କାମ କରିଥାଏ। ଯେତେବେଳେ ଏହି କାର୍ଟିଲେଜ୍ କ୍ଷୟ ହୋଇଥାଏ, ସେତେବେଳେ ଷ୍ଟିଫନେସ୍ ଏବଂ ପେନ୍ ହୋଇଥାଏ। ଯେତେବେଳେ ଆପଣ ଚାଲିବେ, ଏହି କାର୍ଟିଲେଜ୍ ଫ୍ଲୁଇଡ଼ ପ୍ରଡ୍ୟୁସ୍ କରିବ, ଯାହାଫଳରେ କି ଏକ ସକ୍ ଏବଜର୍ବର ପରି କାମ କରିବ, ଷ୍ଟିଫନେସ୍ ଏବଂ ପେନ୍ କମ୍ ହେବ। ଏହା ଥିଲା ଚାଲିଲେ ବେନିଫିଟ୍ସ କ'ଣ। ଏବେ ଚାଲନ୍ତୁ ଜାଣିବା ଚାଲିବା ସମୟରେ କ'ଣ ଟିପ୍ସ ଅବଲମ୍ବନ କରିବେ। ଚାଲିବା ସମୟରେ ଆପଣ ଦୁଇଟି କଥା ମନେ ରଖିବେ। ପ୍ରଥମ କଥା ହେଉଛି, ଆପଣ ଚାଲିବା ସମୟରେ ଆପଣ ଜଗିଂ ଟ୍ରାକ୍ ଉପରେ ଚାଲନ୍ତୁ, ଆବୁଡ଼ା ଖାବୁଡ଼ା ଘାସ ଉପରେ ଚାଲିବେ ନାହିଁ। ଆବୁଡ଼ା ଖାବୁଡ଼ା ଘାସ ଉପରେ ଚାଲିଲେ ଆପଣ ଜଏଣ୍ଟ ଉପରେ ଷ୍ଟ୍ରେସ୍ ପଡ଼ିବ, ଯାହାଫଳରେ କି ଜଏଣ୍ଟରେ ପେନ୍ ଅଧିକା ହେବ। ସେକେଣ୍ଡ ହେଉଛି, ଯେତେବେଳେ ଆପଣ ଚାଲୁଛନ୍ତି, ଆପଣ କଷ୍ଟମାଇଜ୍ଡ ଇନସୋଲ୍ ବ୍ୟବହାର କରନ୍ତୁ। ଆଣ୍ଠୁଗଣ୍ଠି ବାତ ପେସେଣ୍ଟମାନଙ୍କରେ ଫୁଟ୍ରେ ପେଡୋମିଟରରେ ସ୍କାନିଂ କରାଯାଏ। ଏହି ସ୍କାନିଂରେ ଦେଖାଯାଏ ପାଦରେ କେଉଁଠି ଲୋଡ଼୍ ଅଧିକା ହେଉଛି। ଏହାକୁ କନସିଡର କରାଯାଇକରି କଷ୍ଟମାଇଜ୍ ଇନସୋଲ୍ ତିଆରି କରାଯାଏ। ଏହି କଷ୍ଟମାଇଜ୍ ଇନସୋଲ୍କୁ ଆପଣ ଜୋତା ଭିତରେ ପିନ୍ଧିକରି ଚାଲିଲେ ଆପଣଙ୍କର ପେନ୍ ଏବଂ ଷ୍ଟିଫନେସ୍ କମ୍ ହେବ। ଆହୁରି ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଚାଲିବେ, ଛିଣ୍ଡା କିମ୍ବା ପୁରୁଣା ଜୋତା, ପଛପଟେ ଘୁରି ଯାଇଥିବ, ସେମିତି ଜୋତା ପିନ୍ଧିବେ ନାହିଁ। ଭଲ ଜୋତା ପିନ୍ଧିକରି ଆପଣ ଚାଲିବେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ଜଣାଇ ପାରିବେ। ଆଣ୍ଠୁଗଣ୍ଠି ବାତ ରିଗାର୍ଡ଼ିଂ ଆପଣଙ୍କର କିଛି ବି ଡାଉଟ୍ କିମ୍ବା କ୍ୱେଶ୍ଚନ୍ ଥିଲେ ଆପଣ ତା କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ଭିଡ଼ିଓ ମୁଁ ନେଇକରି ପୁଣି ଆସିବି। ଆଜି ପାଇଁ ନମସ୍କାର।